ପ୍ରତି ବର୍ଷ ପରି ଏକାମ୍ର ସାଂସ୍କୃତିକ ପ୍ରକାଶନୀର ଜାତୀୟ ସ୍ତରର ଭଜନ ସମାରୋହ ଓ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମିଡ଼ିଆ ଭାଇ ଭଉଣୀମାନଙ୍କ ଜରିଆରେ ଲୋକଲୋଚନକୁ ଆଣୁଛୁ। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ମହାଶିବରାତ୍ରି ଉପଲକ୍ଷେ ଜାତୀୟ ସ୍ତରୀୟ ଭଜନ ସମାରୋହ 34 ବର୍ଷରେ ଆମେ ପଦାର୍ପଣ କରୁଛୁ। ଏଥର ହେଉଛି 34ତମ ଭଜନ ସମାରୋହ। ଏଥିରେ ବମ୍ବେରୁ ବାବୁଲ ସୁପ୍ରିୟା, ବେଲା ସୁଲେଖ, ଅନୁରାଧା ପଡ଼ୱାଲ ତାଙ୍କ ଟିମ୍ ଏବଂ ମନ୍ମାଥ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟରଙ୍କ ନେତୃତ୍ୱରେ 30ରୁ 40 ଜଣ ଓଡ଼ିଶାର ସୁନାମଧନ୍ୟ କଳାକାର ଭାଇ ଭଉଣୀମାନେ ଅଂଶଗ୍ରହଣ କରିବେ। ସନ୍ଧ୍ୟା 7ଟାରୁ ଭଜନ ଆରମ୍ଭ ହେବ, ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ହରିହର ଭେଟ ପର୍ଯ୍ୟନ୍ତ ଏ ଭଜନ କାର୍ଯ୍ୟକ୍ରମ ଚାଲୁ ରହିବ। ଲିଙ୍ଗରାଜଙ୍କ ଭଜନ ମଣ୍ଡପରେ ଭୋର 4ଟାରେ ଶଙ୍ଖ ଧ୍ୱନି, ବେଦ ପାଠ, ଶିବ ସହସ୍ର ନାମ, ଭାଗବତ ଗୀତ ପାଠ, ଶିବ ଚେତନା, ହରିହର ଭଜନ, ରାମଚରିତ୍ର ମାନସ, ପରାୟଣ, ପ୍ରବଚନ ଶିବାନନ୍ଦ ରାୟଙ୍କ ନେତୃତ୍ୱରେ ଚାଲିବ ଏବଂ ସନ୍ଧ୍ୟା 7 ହେଲେ ଆମର ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ବମ୍ବେର କଳାକାର ଭାଇ ଭଉଣୀମାନେ, ରାଜ୍ୟର କଳାକାର ଭାଇ ଭଉଣୀମାନେ ଅଂଶଗ୍ରହଣ କରିବେ। ବାହାର ରାଜ୍ୟରୁ ପଣ୍ଡିତ, ସାଧୁ, ସନ୍ଥ ଏବଂ ଆମ ଓଡ଼ିଶା ବିଶିଷ୍ଟ ଜ୍ଞାନୀ ସାଧୁ ସନ୍ଥ ଆସି ଆମର ଏଇ ଯେଉଁ କହିଲି ମୁଁ ଶଙ୍କରଜ୍ୱନି, ବେଦ ପାଠ, ଶିବ ସରସ ନାମ, ଭାଗବତ ଗୀତ ପାଠ, ଶିବ ଚେତନା, ହରିହର ଭଜନ, ରାମଚରିତ୍ର ମାନସ, ପରାୟଣ, ପ୍ରବଚନ ଇତ୍ୟାଦି ଚାଲିବ। ତାପରେ ଭଜନ ଆରମ୍ଭ ହେବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇ ଆମ ଏଇ ଏକାମ୍ର ପ୍ରକାଶନୀର ଯେଉଁ ଭଜନ 34ତମ ଭଜନରେ ଯୋଗ ଦେବେ, ସହଯୋଗ କରିବେ ଏବଂ ଶ୍ରୀ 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 ଲିଙ୍ଗରାଜ ମହାପ୍ରଭୁଙ୍କ ଆଶୀର୍ବାଦ ନେବେ। ଆମେ ବାମଣ ନିଯୋଗ, ପୂଜା ପଣ୍ଡା ନିଯୋଗ, ଆମର ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ଯେତେ ନିଯୋଗ ସବୁ ଭାଇମାନଙ୍କୁ ଅନୁରୋଧ କରୁଛୁ। ସମସ୍ତେ ମଧ୍ୟ କମିଶନର ପୁଲିସିଂର ଯେଉଁ ପ୍ରସ୍ତୁତି ବୈଠକ, ସେ ପ୍ରସ୍ତୁତି ବୈଠକରେ ନିବେଦନ କରିଛୁ। ସେମାନେ ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ସାରା ବିଶ୍ୱରେ ଅନେଇ ବସିଥାନ୍ତି। ମୁଁ ସେଦିନ ସେ ପ୍ରସ୍ତାବ ଦେଲି, ବୋଲି ଖାଲି ଓଡ଼ିଶା ନୁହେଁ, ଓଡ଼ିଶାର ଶିବ ମନ୍ଦିରମାନେ ଅପେକ୍ଷା କରୁଛନ୍ତି ତା ନୁହେଁ, ଏଇଟା ବିଶ୍ୱବ୍ୟାପୀ ବ୍ୟାପି ଗଲାଣି। ଆମ ପିଲାମାନେ ସବୁ ବାହାରେ, ଜର୍ମାନରେ ମୋ ନାତି ଅଛି, ନାତୁଣୀ ଗୋଟେ ଫ୍ରାନ୍ସରେ ଅଛି, ମୋ ପୁଅ ବୋହୁ ବାହାରେ ଅଛନ୍ତି, ଆମେରିକାରେ ଅଛନ୍ତି, ଇଂଲଣ୍ଡରେ ସାଙ୍ଗସାଥି ଅଛନ୍ତି, କାନାଡ଼ାରେ ଅଛନ୍ତି। ଇଏ ମହାଦ୍ୱୀପକୁ ସମସ୍ତେ ଅନେଇଥାନ୍ତି, କେମିତି ମହାଦ୍ୱୀପ ଉଠିଲେ ପ୍ରସାଦ ସେବନ କରିବୁ। ମୁଁ ନିଜେ ମଧ୍ୟ ସେଦିନ କହିଛି,
360 ଦିନରୁ ଗୋଟିଏ ଦିନ ମୁଁ ନିରାମିଷ ରୁହେ ଏବଂ ଛାତ୍ର ବେଳୁ ଛୋଟ ବେଳୁ ପିଲାଟି ଦିନୁ ଲିଙ୍ଗରାଜଙ୍କର ଜଣେ ଭକ୍ତ ହିସାବରେ ଆଶୀର୍ବାଦ ନେବା ପାଇଁ ଭଲେଣ୍ଟର ପିନ୍ଧି ପାଣି ବାଣ୍ଟିବାଠୁ ଆରମ୍ଭ କରି ରୋଗୀ ସେବାଠୁ ଆରମ୍ଭ କରି କାର୍ଯ୍ୟ କରି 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 ହାରାହାରି 65 ବର୍ଷରୁ ଉର୍ଦ୍ଧ୍ୱ ଲିଙ୍ଗରାଜଙ୍କର ଇଏ ଶିବରାତ୍ରି ରଥଯାତ୍ରା ଅନ୍ୟାନ୍ୟ ଯାନି ଯାତ୍ରାରେ ସହଯୋଗ କରିଆସେ କଲେ ମୋତେ ଆନନ୍ଦ ମିଳେ ଏବଂ ମୁଁ ଯାହା ହେଇଛି ତାଙ୍କରି ଆଶୀର୍ବାଦରୁ ଯାହା ହେବାର ଅଛି ତାଙ୍କରି ଆଶୀର୍ବାଦରୁ ଆସନ୍ତୁ ସମସ୍ତେ ଏକ ହେଇ ଲିଙ୍ଗରାଜ କାର୍ଯ୍ୟକ୍ରମକୁ ସଫଳ କରିବା ଏବଂ ଲିଙ୍ଗରାଜଙ୍କ ଆଶୀର୍ବାଦ ନେବା।